ଲାଲୁ ଯାଦବଙ୍କର ପରିବାର ବିବାଦ ଥମିବାର ନାଁ ନେଉନି। ତେଜସ୍ୱୀ ପ୍ରତାପକୁ ଘରୁ ବାହାର କରିଦେବା ପରେ ଏବେ ଲାଲୁଙ୍କର କନ୍ୟା ରୋହିଣୀ ଆଚାର୍ଯ୍ୟ ଭାଇ ତେଜସ୍ୱୀ ଯାଦବଙ୍କୁ ନେଇ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ, ପରାମର୍ଶଦାତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ଯାଦବ ଏହି କଳିର ମୁଖ୍ୟ ସୂତ୍ରଧର ବୋଲି କୁହାଯାଉଛି। ବିହାର ଆର୍ଜେଡି ତରଫରୁ ଏବେ ବିହାର ଅଧିକାର ଯାତ୍ରା ଚାଲିଛି। ଏହି ଯାତ୍ରା ବେଳେ ତେଜସ୍ୱୀ ଯାଦବ ବସ୍ର ଯେଉଁ ଆସନରେ ବସିବା କଥା ସେହି ଆସନରେ ସଞ୍ଜୟ ଯାଦବ ବସିଥିବାର ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ ବିବାଦ ଦେଖିବାକୁ ମିଳିଛି। ରୋହିଣୀ ଆଚାର୍ଯ୍ୟ ଏହି ସୋସିଆଲ ମିଡିଆ ପୋଷ୍ଟକୁ ସେୟାର କରିବା ପରେ ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ଏହାକୁ ନେଇ ଆଲୋଚନା କରାଯାଉଛି କି ଲାଲୁ ଯାଦବଙ୍କର ପରିବାରରେ ପୁଣି ବିବାଦ ଆରମ୍ଭ ହୋଇଛି। ହେଲେ ଏହି ପୋଷ୍ଟ କରିବାର କିଛି ସମୟ ପରେ ରୋହିଣୀ ଆଚାର୍ଯ୍ୟ ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଯାଇ ପୁଣି ଏକ ନୂଆ ପୋଷ୍ଟ କରିଛନ୍ତି। ଏଥିରେ ସଞ୍ଜୟ ଯାଦବଙ୍କର ବ୍ୟତୀତ ଅନ୍ୟ କିଛି ପଛୁଆ ବର୍ଗର ନେତା ତେଜସ୍ୱୀଙ୍କର ଆସନରେ ବସିଥିବାର ଏକ ଫଟୋ ପୋଷ୍ଟ କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ବଞ୍ଚିତ ଓ ସମାଜର ଶେଷ ପାହାଚରେ ଥିବା ଲୋକଙ୍କର ବିକାଶ ପାଇଁ ଲାଲୁ ଯାଦବଙ୍କର ପରିବାର ଲୋକେ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।